ତ ସାଙ୍ଗମାନେ, ଆପଣମାନେ କେବେ ବି ବିଶ୍ୱାସ କରିବେନି, ଗ୍ୟାସ୍ ଫାଟିଥିବାରୁ ଏତେ ସବୁ ଦୁର୍ଘଟଣା ହେଇଗଲା। ଆଉ କ'ଣ କ'ଣ ହେଲା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯେମିତିକି ଜାଣିଥିବେ, ଆପଣମାନେ ବିଶ୍ୱାସ ନ କଲେ ବି ସତ, କିନ୍ତୁ ଏଇଟା ପୁରା ସତ ଘଟଣାଟା। ତ ଆଜି ଆମେ ଆସି ପହଞ୍ଚିଥିଲୁ ଆମ ଘର ପାଖରେ ଥିବା ବିଚଣା ନୂଆପଡ଼ା। ଆପଣମାନେ ଯଦି ଦେଖୁଛନ୍ତି କିଏ ବିଚଣା ନୂଆପଡ଼ାରୁ, କମେଣ୍ଟରେ ଜଣେଇବେ। ଆଜି ଆମେ ପହଞ୍ଚିଲା ବେଳକୁ ସବୁ କିଛି ଜଳି ଯାଇଥିଲା। ଏଠି ଦେଖିପାରୁଥିବେ, ଏଠି ଯେହେତୁ ପୋଲ କାମ ହଉଛି ଆମର ବିଚଣା ନୂଆପଡ଼ା ପାଖରେ, ମାନେ ହରଦାସପୁରରେ ପୋଲ କାମ ଏଇଟା ହଉଛି। ଆମର ବିଚଣା ନୂଆପଡ଼ାରୁ ପିଙ୍କିରାଳି ପଟକୁ ମାନେ ପୋଲ କାମ ଏଠି ହଉଛି। ଆଉ ଏଠି ଲୋକମାନେ ଯୋଉ ରହୁଥିଲେ, ସିଏ ରୋଷେଇ କରୁଥିଲେ ବୋଧେ, ଆଉ କଣ ପାଇଁ ଆମେ ଏଇଟା ତ ମୁଁ ପୁରା ଜାଣିନି। ଏଇଟା ଗ୍ୟାସଟା ଗୋଟେ ଫାଟି ଯାଇଥିଲା। ଆଉ ଦୁର୍ଘଟଣାଟା କଣ କଣ ସବୁ ହେଇଥିଲା, ଏଇଠି ଦେଖନ୍ତୁ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ଲୋକମାନେ ଆସି ମାନେ ପହଞ୍ଚି ଯାଇଥିଲେ ସମସ୍ତେ ଗାଁ ଲୋକ, ଆଉ ଫାୟାର ବାଲା ମାନେ ଆସିକି ଏଠି ନିଆଁ ଲିଭେଇ ସାରିଲେ। ଆଉ ଏଠି ମାନେ ଇନକ୍ୱାରି କରୁଛନ୍ତି କଣ ନାହିଁ, କଣ ହେଇଛି, କେମିତି କଣ ହେଲା, କେମିତି କଣ ଫାଟିଲା। ସେଇ ହିସାବରେ ଆମର ଯୋଉ ସାର୍ ମାନେ ସମସ୍ତେ ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ଆଉ ସେପଟରେ ପୋଲ କାମ ପୁରା ଚାଲିଛି। ପୋଲ କାମ ବନ୍ଦ ହବନି। ପୋଲ କାମ ବନ୍ଦ ହେଲେ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ, ସେଥିପାଇଁ ବନ୍ଦ ହଉନି। ସେପଟରେ କାମ ଚାଲିଛି ଆଉ ଏପଟରେ ବି ଇନକ୍ୱାରି ବାଲା ଆସି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ଜାଗାର ହାଲତ ଦେଖି ଆପଣ ମାନେ ଜାଣିପାରୁଥିବେ ଗ୍ୟାସ ଟାଙ୍କି ଫାଟି କେମିତି କଣ ହେଇଛି। 5ଟା 6ଟା ଖଣ୍ଡେ ବାଇକ୍ ପୋଡି ହେଇଯାଇଛି ଆଉ ଗୋଟେ ନୂଆ କାର ପୋଡି ଯାଇଛି। ପାଖାପାଖି ଏଇ ଜାନୁଆରୀ ଫେବୃଆରୀରେ କିଣା ହେଇଥିଲା, ପାଖାପାଖି 3 ମାସ, ମାନେ 2 ମାସ ଖଣ୍ଡେ ହେଇଛି, ଏ ମାସେ 2 ମାସ ଖଣ୍ଡେ ହେଇଛି। ଦେଖିପାରୁଥିବେ କାର ହାଲତ କଣ ହେଇଯାଇଛି, ଦେଖିପାରୁଥିବେ। ମୁଁ ସେ ସାଙ୍ଗେ ସାଙ୍ଗେ କଲେଜରୁ ଆଇଛି ଆଉ କଲେଜର ଭିଡିଓଟା ତ ମୁଁ ପକେଇନି, ସେଇଥିପାଇଁ ଏଇ ଭିଡିଓଟା ଫାଷ୍ଟ ପକେଇଦେଲି। ତ ଯେହେତୁ ଏଇ ଭିଡିଓଟାରେ ଆପଣମାନେ କିଛି ଶିଖିବେ ଆଉ ଆପଣମାନେ କିଛି ଜାଣିବେ ଆଉ କୋଉଠି କଣ ହେଲା, ସେଇଥିପାଇଁ ମୁଁ ଏଇ ଭିଡିଓଟା ଫାଷ୍ଟ ପୋଷ୍ଟ କଲି। ତ ଆଉ ବୁଝା ସୁଝାରୁ ଏଠି ସବୁ କିଛି ଜଣା ପଡିଲା ଯେ ସେ ଭାଇ ଜଣ ମାନେ ରୋଷେଇ କରୁଥିଲେ ଆଉ କାହାର କିଛି ଆଘାତ ହେଇନି, ମାନେ କ୍ଷତି ହେଇନି। ଯୋଉ ଭାଇ ରୋଷେଇ କରୁଥିଲେ, ସେ ଗ୍ୟାସ ଲିକ୍ ହେବା ଦେଖି ବାହାରକୁ ପଳେଇଥିଲେ। ଆଉ ଏପଟେ ଦେଖିପାରୁଥିବେ, ସବୁ ଜଳି ଜାଳି ପୁରା ପୋଡି ପାଡି ଯାଇଛି। 5ଟା 6ଟା ନୂଆ ନୂଆ ବାଇକ୍ ଆଉ ଗୋଟେ କାର। ମାନେ ଯୋଉମାନେ ସବୁ ପୋଲରେ କାମ କରୁଥିଲେ, ସେଇମାନେ ଏଠି ରହୁଥିଲେ, ମାନେ କ୍ୟାମ୍ପ ବନେଇ। ଆପଣମାନେ ଜାଣିଥିବେ, ଏଠି ପାଖାପାଖି ହେଇଗଲା ଏଇ ବର୍ଷେ ଦେଢ ବର୍ଷ ଖଣ୍ଡେ ହେଇଯିବ ଲୋକମାନେ ଏଠି ରହୁଥିଲେ। ଆଉ ଆମର ସାର୍ ମାନେ ସମସ୍ତେ ଇନକ୍ୱାରି କଲେ ଆସି। ତ ଆଉ ଗୋଟେ ଭିଡିଓରେ ମୁଁ କଲେଜ ଭିଡିଓ ବନେଇବି। ଆଉ ଏଇଟା ହଉଛି ବିଚଣା ନୂଆପଡ଼ା। ଆପଣମାନେ ଜାଣିଥିବେ, ମାନେ ଆଗରୁ ବି ଜଣେଇଛି, ଏଇ ଭିଡିଓରେ ଜଣେଇଲି। ତ ଆପଣମାନେ ବି ଆସି ଚେକ୍ କରିପାରନ୍ତି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆସି ଚେକ୍ କରିପାରନ୍ତି। ତ ଦେଖିପାରୁଥିବେ ଜାଗାର ହାଲତ କେମିତି ଅଛି। ଆଉ ଫାୟାର ବାଲା ଆସି ପହଞ୍ଚି ଯାଇଥିଲେ ଆଉ ଲୋକମାନେ ବି ଧୀରେ ଧୀରେ ବଢୁଛନ୍ତି ଦେଖିବା ପାଇଁ। ଆଉ ଠାକୁର ମାନେ ଏତିକି ଜଣାଉଛି ଯେ କାହାର କିଛି କ୍ଷତି ହେଇନି। ତ ଦେଖିପାରୁଥିବେ, ଫାୟାର ଗାଡି ଆମର ଆସି ପହଞ୍ଚି ଯାଇଛି ଆଉ ଲୋକମାନେ ଧୀରେ ଧୀରେ ବି ଆସି ପହଞ୍ଚୁଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ତ ଏମିତି ଆପଣମାନେ ଗ୍ୟାସର ଯଦି ଲିକ୍ କରୁଛି କି ଇଏ ହଉଛି, ତାହେଲେ ଜଲ୍ଦି ଫାୟାର ବାଲାଙ୍କୁ ଫୋନ କରନ୍ତୁ ଆଉ ଦେଖି ସେଫ୍ଟିରେ କାମ କରନ୍ତୁ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇଦେବେ। ଯଦି ଭଲ ଲାଗିଥିବ, ତାହେଲେ ଇନଷ୍ଟାଗ୍ରାମରେ 5 ଫଲୋଅର୍ସ କମ୍ପ୍ଲିଟ୍ ହେବାକୁ ଆଉ ଅଳ୍ପ ଅଛି, ଦୟାକରି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ତ ୟୁଟ୍ୟୁବରେ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।